ଦେଖନ୍ତୁ, ବର୍ତ୍ତମାନ ଆମେ ନିଶ୍ଚନ୍ଦ କୋଇଲି ବ୍ଲକର ବାଲିଆପଦା ପଞ୍ଚାୟତର ଖଣ୍ଡ ସାହିରେ ଅଛୁ। ଆପଣ ଦେଖୁଥିବେ ଖଣ୍ଡ ସାହିରେ ଦୀର୍ଘ ଦିନ ଧରିକି ଏ ଅଞ୍ଚଳର ଜନସାଧାରଣଙ୍କର ଗୋଟେ ଦାବି ଥିଲା କି କେନ୍ଦ୍ରାପଡ଼ା କେନାଲ ଉପରେ ଗୋଟେ ଚଉଡ଼ା ପୋଲ କରାଯାଉ ବୋଲି। ଆପଣ ଦେଖୁଥିବେ କି ସେ ଚଉଡ଼ା ପୋଲ କାମ ପ୍ରାୟ ସରିବାକୁ ବସିଛି, ଛାତ ପଡ଼ିସାରିଛି, ପ୍ରାୟ ସରିବାକୁ ବସିଛି। ଏବଂ ତା ସହିତ ବି ବରପଡ଼ାଠୁ ନେଇକି ଅସୁରେଶ୍ୱର ପର୍ଯ୍ୟନ୍ତ ଖଣ୍ଡସାହି ଦେଇକି ଯେଉଁ କେନାଲ ବନ୍ଧ ରାସ୍ତା, କେନ୍ଦ୍ରାପଡ଼ା କେନାଲର ଲେଫ୍ଟ ଏମ୍ବାଙ୍କମେଣ୍ଟ ରୋଡ୍ ବାଁ ପଟ ରାସ୍ତା, ସେ ରାସ୍ତାକୁ ଆମେ ଆଗରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଡେଭଲପ୍ କରାଇଥିଲୁ ଏବଂ ସେ ରାସ୍ତା ଆହୁରି ଅଧିକ ଉନ୍ନତ ହେବାର ଆବଶ୍ୟକତା ଅଛି। ସେ ଦୃଷ୍ଟିକୋଣରୁ ଆମେ R&B ଡିପାର୍ଟମେଣ୍ଟକୁ ପ୍ରସ୍ତାବ ଦେଇଛୁ ଏ ରାସ୍ତାକୁ ଆହୁରି ଅଧିକ ଚଉଡ଼ା କରିକି ଏ ରାସ୍ତାକୁ କେମିତି ଉନ୍ନତି କରାଯିବ, ଏବଂ R&B ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଇଛି, ପ୍ରସ୍ତାବ ଦିଆଯାଇଛି ଏବଂ ଏ କାମ ପେଣ୍ଡିଂ ଅଛି, ଯାହାକି ହେଇପାରିବ ଆମେ ପ୍ରସ୍ତାବ ଦେଇସାରିଛୁ। ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ସେଇଟା ହେଉଛି ଗୋଟେ ପଟେ କେନାଲ, ଆଉ ଗୋଟେ ପଟେ ହେଉଛି ଲୁଣା ନଦୀ। ଲୁଣା ନଦୀର ଯେଉଁ ନଦୀ ବନ୍ଧ, ସେ ନଦୀ ବନ୍ଧର କାମ ବି ବର୍ତ୍ତମାନ ଚାଲିଛି। ଆମର ଯୋଜନା ରହିଛି ବରପଡ଼ାଠୁ ନେଇକି ଅସୁରେଶ୍ୱର ପର୍ଯ୍ୟନ୍ତ ଏ ଖଣ୍ଡ ସାହି ଦେଇକି ସେ ନଦୀ ବନ୍ଧକୁ ମଧ୍ୟ ଗୋଟେ ଉନ୍ନତମାନର ରାସ୍ତାରେ ପରିଣତ କରିବା ପାଇଁ। ତାଦ୍ୱାରା ଆମର ଦୁଇଟି ଫାଇଦା ହେବ, ଗୋଟେ ଫାଇଦା ହେବ କି ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଲୋକମାନଙ୍କ ପାଇଁ ଲୁଣା ଲେଫ୍ଟ ଏମ୍ବାଙ୍କମେଣ୍ଟ, ଲୁଣା ନଦୀର ବାମ ପାର୍ଶ୍ୱ ନଦୀ ବନ୍ଧ ଆହୁରି ଅଧିକ ମଜବୁତ ହେବ ଏବଂ ଯାହାଫଳରେ କି ଏପାଖ ସାଇଡ଼୍ରେ ରହୁଥିବା ପଞ୍ଚାୟତ, ଯେପରିକି ଆମର ସରପଡ଼ା ପଞ୍ଚାୟତ ହଉ, ବାଲିଆପଦା ପଞ୍ଚାୟତ ହଉ, କେନ୍ତାଳ ପଞ୍ଚାୟତ ହଉ, ଅସୁରେଶ୍ୱର ପଞ୍ଚାୟତ ହଉ, ଏସବୁ ପଞ୍ଚାୟତ ଆଉ ବନ୍ୟା ପାଇଁ କୌଣସି ଭୟ ରହିବ ନାହିଁ। ତା ସହିତ ବି ଟଙ୍କା ଦିଆଯାଇ ସରିଛି, ଟେଣ୍ଡର ସରିଛି, ବର୍ତ୍ତମାନ କାମ ଚାଲିଛି। ଆପଣ ଦେଖିବେ କି ଖଇରା ପୋଲଠୁ ନେଇକି ସାଲେପୁର କେନ୍ଦୁପାଟନା ଦେଇକି ବରପଡ଼ା ପର୍ଯ୍ୟନ୍ତ ଯେମିତି ରାସ୍ତା ହେଇଛି, ଚଉଡ଼ା ହେଇକି ଭଲ ଉନ୍ନତମାନର ପିଚୁ ରାସ୍ତା, ଠିକ୍ ସେହିପରି ଭାବରେ ଗୋଟେ ଆମର ବରପଡ଼ାଠୁ ନେଇକି ଅସୁରେଶ୍ୱର ପର୍ଯ୍ୟନ୍ତ ମଧ୍ୟ ନଦୀବନ୍ଧରେ ନଦୀବନ୍ଧ ସୁଦୃଢ଼ ହେବା ସହିତ ନଦୀବନ୍ଧ ଉପରେ ଗୋଟେ ଚଉଡ଼ା ପିଚୁ ରାସ୍ତା ହେବ, ଯେଉଁ ରାସ୍ତାରେ ବସ୍ ବି ଯିବା ଆସିବା କରିବ, ଆମ୍ବୁଲାନ୍ସ ଯିବା ଆସିବା କରିପାରିବ, ଫାୟାର ଗାଡ଼ି ଯିବା ଆସିବା କରିପାରିବ, ଟ୍ରକ୍ ବସ୍ ବି ଯିବା ଆସିବା କରିପାରିବ। ଏବଂ ସେଥିପାଇଁ ଟଙ୍କା ଅଲରେଡ଼ି ଦିଆ ସରିଛି, କାମ ଆରମ୍ଭ ହେଇଛି। ଏବଂ ଏଇଠି ମଧ୍ୟ ଆମେ ଆଉ ଗୋଟିଏ ପ୍ରୋଜେକ୍ଟ ନବୀନ ପଟ୍ଟନାୟକ ନବୀନ ବାବୁ ତାକୁ ଆପ୍ରୁଭ୍ କରିଛନ୍ତି, ସେଟା ହେଉଛି ଆମ ଏଇ ଖଣ୍ଡ ସାହିରୁ ନେଇକି ସେପଟ ସାଇଡ଼୍ର ବନ୍ଧକାଟିଆ ପଞ୍ଚାୟତର ମସ୍ତରା ମଠକୁ ଏ ଲୁଣା ନଦୀ ଉପରେ ଗୋଟିଏ ବ୍ରିଜ୍, ସେ ବ୍ରିଜ୍ ପ୍ରସ୍ତାବ ଦେଇକି ଏଷ୍ଟିମେଟ୍ ହେଇକି ସେ ବ୍ରିଜ୍ ମଧ୍ୟ ଆପ୍ରୁଭ୍ ହେଇସାରିଛି, ସେ କାମ ବି ହେବା ଦରକାର। ଆମେ ବି ସରକାରଙ୍କୁ ଅନୁରୋଧ କରିବୁ ସେ କାମକୁ ତୁରନ୍ତ କରିବା ପାଇଁ। ଏବଂ ତା ସହିତ ବି ଆପଣ ଦେଖିବେ କି ଯେତେବେଳେ ଲୁଣା ନଦୀ ପାଣି ରହୁଛି, ଠିକ୍ ସେତିକି ବେଳେ ଚିତ୍ରୋତ୍ପଳା ନଦୀରେ ପାଣି ଶୁଖିଯାଉଛି, ଚିତ୍ରୋତ୍ପଳା ନଦୀରେ ପାଣି ରହୁନି। ସେଇ କଥାକୁ ଆଖି ଆଗରେ ରଖିକି ଆମେ ଡାଉନ୍ ଷ୍ଟ୍ରିମ୍ରେ, ଏଇ ଲୁଣା ନଦୀର ଡାଉନ୍ ଷ୍ଟ୍ରିମ୍ରେ ଗୋଟେ ଚେକ୍ ଡ୍ୟାମ୍ କରିବା ପାଇଁ ପ୍ରସ୍ତାବ ଦେଇକି ସର୍ଭେ ସରିକି ଏଷ୍ଟିମେଟ୍ ସରିଛି। ଇଏ ପ୍ରାୟ 500 କୋଟି ଟଙ୍କାର ପ୍ରୋଜେକ୍ଟ, ଯାହାକୁ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପ୍ରୁଭ୍ ବି କରିଛନ୍ତି। ଏବଂ ସେ ପ୍ରୋଜେକ୍ଟଟା ହେଲା ଫଳରେ ଆମର ଲୁଣା ନଦୀରେ ପାଣିର ଉଚ୍ଚତା ପ୍ରାୟ 8-9 ଫୁଟ ବଢ଼ିବ ଏବଂ ଚିତ୍ରୋତ୍ପଳା ନଦୀରେ ଯେଉଁ ପାଣି ଶୁଖିଯାଉଛି, ଚିତ୍ରୋତ୍ପଳା ନଦୀରେ ମଧ୍ୟ ଜଳ ପ୍ରବାହ ରହିବ, ଯାହାଫଳରେ କି ଏ ଅଞ୍ଚଳରେ ଯେଉଁମାନେ ଟ୍ୟୁବୱେଲ୍ ୟୁଜ୍ କରୁଛନ୍ତି ତାଙ୍କର ଗ୍ରାଉଣ୍ଡ ୱାଟର ଲେବୁଲ୍ ଖସିଯାଉଛି, ଗ୍ରାଉଣ୍ଡ ୱାଟର ଲେବୁଲ୍ ଠିକ୍ ରହିବ, ଟ୍ୟୁବୱେଲ୍ରେ ପାଣି ଠିକ୍ ଆସିବ, ଚାଷୀମାନେ ପାଣି ଠିକ୍ ପାଇବେ ଏବଂ ଲୋକମାନେ ମଧ୍ୟ ଉପକୃତ ହେବେ। ଯେତେ ମୁଁ ପ୍ରୋଜେକ୍ଟ କହିଲି, ଏ ପ୍ରୋଜେକ୍ଟ ସବୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପ୍ରୁଭ୍ କରିଛନ୍ତି, ଟଙ୍କାର ବ୍ୟବସ୍ଥା କରିଛନ୍ତି। ଆମେ ବର୍ତ୍ତମାନ
বিজেপি সরকার কু অনুরোধ করা চাহিবু কি মাহাঙ্গার বিকাশ পাই মাহাঙ্গার বিকাশ পাই বি আমার সবুবেলে উদ্যম রইব লোক মানে কেমিতি অধিকরু অধিক সুবিধা সুযোগ পাইবে সেথিপাই মধ্য বিজু জনতা দল তরফরু সবু প্রকার উদ্যম রহিব আমি চাহিবু যে প্রোজেক্ট নবীন বাবু সবু স্যাংশন করিকি আসছন্তি আপ্রুভ করিছন্তি সে কার্য তুরন্ত আরম্ভ হবো।